ଚୈତ୍ର ନବରାତ୍ରିରେ ମହାସଂଯୋଗ, ପାଞ୍ଚ ରାଶିଙ୍କ ଉପରେ ପଡ଼ିବ ସିଧା ପ୍ରଭାବ, ପୁରା ହେବ ସବୁ କାମ, ସବୁଆଡ଼େ ବିଜୟ ସୁନିଶ୍ଚିତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚୈତ୍ର ମାସରେ ଗୁପ୍ତ ନବରାତ୍ରି ପଡ଼ୁଅଛି। ଏହି ନବରାତ୍ରି ଆପଣଙ୍କ ଜୀବନକୁ ବଦଳାଇ ଦେବ। ମାଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରୁ ଦୂରେଇ ଯିବ ସବୁ ଦୁଃଖ କଷ୍ଟ। ଆପଣମାନେ ଯଦି ନିଷ୍ଠା ଭକ୍ତିର ସହ ଏହି ନବରାତ୍ରିକୁ ପାଳନ କରନ୍ତି, ତେବେ ଆପଣମାନଙ୍କ ଉପରେ ମାଙ୍କର ଅପାର ଆଶୀର୍ବାଦ ରହିବ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କି ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ବନ୍ଧୁଗଣ, ଚଳିତ ବର୍ଷ ଚୈତ୍ର ନବରାତ୍ରି 9 ଏପ୍ରିଲରୁ ଆରମ୍ଭ ହେଉଛି। ହିନ୍ଦୁ ଧର୍ମରେ ନବରାତ୍ରି ପର୍ବର ବିଶେଷ ମହତ୍ତ୍ୱ ରହିଛି। ନବରାତ୍ରିର ଏହି 9 ଦିନରେ ମା ଦୁର୍ଗାଙ୍କର ନଅଟି ଭିନ୍ନ ରୂପ ପୂଜା କରାଯାଏ। ଭକ୍ତମାନେ ନବରାତ୍ରିର 9 ଦିନ ଉପବାସ ପାଳନ କରନ୍ତି ଓ ରୀତିନୀତି ସହିତ ମାଙ୍କୁ ପୂଜାର୍ଚ୍ଚନା କରନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ନବରାତ୍ରି ସମୟରେ ମା ଦୁର୍ଗା ତାଙ୍କ ଭକ୍ତମାନଙ୍କ ମଧ୍ୟରେ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ନବରାତ୍ରିରେ ପାଞ୍ଚଟି ଈଶ୍ୱରୀୟ ରାଜଯୋଗ ଗଠନ ହେଉଛି, ଯାହାର ପ୍ରଭାବ ସମସ୍ତ 12 ରାଶିର ଲୋକଙ୍କ ଉପରେ ଦୃଶ୍ୟମାନ ହେବ। ଅଯୋଧ୍ୟାଙ୍କର ଜ୍ୟୋତିଷ ପଣ୍ଡିତ କଳ୍କୀ ରାମ କହିଛନ୍ତି ଯେ ଏଥର ଚୈତ୍ର ନବରାତ୍ରି ଏପରି ଚମତ୍କାର ସଂଯୋଗ ମଧ୍ୟରେ ଆରମ୍ଭ ହେବ, ଯେତେବେଳେ ପାଞ୍ଚଟି ରାଜଯୋଗର ଏକ ବଡ଼ ସଂଯୋଗ ସୃଷ୍ଟି ହେବ, ଯେଉଁଥିରେ ଲକ୍ଷ୍ମୀନାରାୟଣ ଯୋଗ, ଶଶ ରାଜଯୋଗ, ବୁଧାଦିତ୍ୟ ରାଜଯୋଗ, ମାଲଭ୍ୟ ରାଜଯୋଗ, ଗଜକେଶରୀ ଯୋଗ ଗଠନ ହେବାକୁ ଯାଉଅଛି। ଏହା ବ୍ୟତୀତ ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ଅମୃତ ସିଦ୍ଧି ଯୋଗର ଏକ ମିଶ୍ରଣ ମଧ୍ୟ ଘଟୁଛି, ଯାହାର ପ୍ରଭାବ ସମସ୍ତ 12ଟି ରାଶିର ଲୋକଙ୍କ ଉପରେ ଦେଖାଯିବ। ଏହି ମହାସଂଯୋଗ ଯୋଗୁଁ ପାଞ୍ଚଟି ରାଶି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ରାଶି କ'ଣ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ନବରାତ୍ରି ସମୟରେ ଅନେକ ଶୁଭ ଯୋଗ ସୃଷ୍ଟି ହେବ। ବ୍ୟବସାୟରେ ଇଚ୍ଛାକୃତ ଲାଭ ହେବ, ଧନ ବୃଦ୍ଧି ହେବ, ଭାଗ୍ୟ ଆପଣଙ୍କ ପକ୍ଷରେ ହିଁ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଆପଣମାନେ ଚାକିରିରେ ପଦୋନ୍ନତି ପାଇବେ। ତାପରେ ଜାଣିବା ବୃଷ ରାଶି। ଏହି ରାଶିର ଲୋକମାନେ ଆବଶ୍ୟକୀୟ ଲାଭ ପାଇବେ। ଏହି ଅବଧି ମଧ୍ୟରେ ସ୍ୱାସ୍ଥ୍ୟ ଭଲ ହେବ, ଧନ ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ସଫଳତାର ସମ୍ଭାବନା ଅଛି। ଆପଣଙ୍କ ରାସ୍ତାରେ ଆସୁଥିବା ବାଧା ଦୂର ହେବ ଏବଂ ଆପଣ ଭାଗିଦାରୀ ବ୍ୟବସାୟରୁ ଉପକୃତ ହେବେ। ବୃଷ ରାଶିର ବ୍ୟକ୍ତିମାନେ ମାଙ୍କ ଆଶୀର୍ବାଦ ସହିତ ନିଜ ପସନ୍ଦର ଜୀବନସାଥୀ ମଧ୍ୟ ପାଇପାରିବେ। ତାପରେ ଜାଣିବା କର୍କଟ ରାଶି। ନବରାତ୍ରି ସମୟରେ କର୍କଟ ରାଶିର ଲୋକଙ୍କ ମଧ୍ୟରେ ସକାରାତ୍ମକ ଶକ୍ତି ରହିବ। ଟଙ୍କା ପାଇବା ପାଇଁ ଉତ୍ତମ ସମ୍ଭାବନା ଅଛି। ବିଦେଶରୁ ବ୍ୟବସାୟ କରୁଥିବା ଲୋକମାନେ ଭଲ ଲାଭ ପାଇବେ। ସମସ୍ତ ପ୍ରକାର ଅସୁବିଧା ଲୋକଙ୍କ ଜୀବନରୁ ଦୂର ହୋଇଯିବ। ନବରାତ୍ରି ସମୟରେ ଅଟକି ରହିଥିବା ଟଙ୍କା ପାଇବେ। ଦେବୀଙ୍କ ଦ୍ୱାରା ଆପଣମାନଙ୍କର ସମସ୍ତ ପରିବାର ଆଶୀର୍ବାଦ ପ୍ରାପ୍ତ ହେବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ଲୋକମାନେ ମା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ପାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଧନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଭାଗ୍ୟ ଆପଣଙ୍କୁ ଅନୁଗ୍ରହ ଦେବ। ଏକ ନୂତନ ଚାକିରି ଖୋଜୁଥିବା ଲୋକମାନେ ଭଲ ଖବର ପାଇପାରିବେ। ବ୍ୟବସାୟରେ ଭଲ ଲାଭ ହୋଇପାରେ। ତାପରେ ଚାଲନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ପାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଏହି ସମୟରେ ବିପୁଳ ଧନର ଆଗମନ ପାଇଁ ରାସ୍ତା ଖୋଲିଯିବ। ଆପଣଙ୍କ ଘରକୁ ଏକ ନୂତନ ସଦସ୍ୟ ଆସିବାର ଭଲ ଖବର ଆପଣ ପାଇପାରନ୍ତି। ବ୍ୟବସାୟରେ ପ୍ରଚୁର ଅର୍ଥ ଉପାର୍ଜନ କରିପାରିବେ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।